ମିଳୁନି ସାର, ଚାଷୀ ମୁଣ୍ଡରେ ପଡ଼ିଲାଣି ଚଡ଼କ। କ୍ଷେତରେ ଏବେ ସାର ଦେବାର ଉପଯୁକ୍ତ ସମୟ ହୋଇଥିବା ବେଳେ ଆବଶ୍ୟକ ସମୟରେ ହିଁ ପ୍ରତିବର୍ଷ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ନବରଙ୍ଗପୁରର ଚାଷୀ, ଯାହାକୁ ନେଇ ଚାଷୀଙ୍କ ଭିତରେ ଦେଖିବାକୁ ମିଳିଛି ଗଭୀର ଅସନ୍ତୋଷ। ନବରଙ୍ଗପୁର ଝରି ଗାଁରେ ରାସ୍ତା ଅବରୋଧ କରିଛନ୍ତି ଅସନ୍ତୁଷ୍ଟ ଚାଷୀ, ଯାହାଫଳରେ ବଜାରରେ କିଛି ସମୟ ପାଇଁ ଉପୁଜିଥିଲା ଟ୍ରାଫିକ୍ ସମସ୍ୟା। ଏବେ ଆବଶ୍ୟକ ଓଡ଼ିଆ ଖତ ପାଇଁ, ତ ଓଡ଼ିଆ ଖତ ଏମିତି ଗୋଟେ ଜିନିଷ ଚାଷ ପାଇଁ, ଓଡ଼ିଆ ଖତ ନଦେଲେ ଚାଷ ହୁଏ ନାହିଁ। ତ ଏମିତି ବହୁତ ଜାଗାରେ ଖତ କେଉଁଠି ଯାଉଛି, ଖତ ସରକାର ସିଷ୍ଟମ ଆସୁଛି, ଖତ କେଉଁଠି ଯାଉଛି, ସେ ପ୍ରତିବାଦରେ ଆମେ ସମସ୍ତେ ଭାବିଲୁ। ତ ଆମକୁ କେଉଁଠି ଏବେ ଆମକୁ ଇମିଡିଏଟଲି ଖତ ଦରକାର, ଖତ ନ ନେଲେ ଆମର ଚାଷ କାମ ହବ ନାହିଁ ବୋଲି ଆମେ ତ ଏମଡି ପାଖରେ ଆସିଥିଲୁ। ଏମଡି ସାର୍ ବି ନାହାନ୍ତି, ଏମଡି ସାର୍ ନଥିବାରୁ ଆମେ ତାଙ୍କର ଅଫିସଟା ଗ୍ରାମ କରି ଆମେ ଅଛୁ। ଯଦି ଚାଷୀଙ୍କ ତା ପ୍ରଶାସନ ନ ଶୁଣବ, ତାପରେ ରାଜରାସ୍ତା ଆମେ ଲଢେଇ କରିବୁ, ରାଜରାସ୍ତାରେ ଆମେ ନିଆଁ ଲଗାଇବୁ। ଇଷ୍ଟ ପଞ୍ଚାୟତର ଲୋକ ଆମେ ଆସିକି ଗଦା ହଉଛୁ, ସାର ନେଳା ଦିଆ ହଉଛି, କେବଳ 100 ରୁ 200 ଲୋକ ପାଇପାରୁଛନ୍ତି ଆଜ୍ଞା ଦିନ ସାରାରେ। ହେଲେ ସେ ଭିତରେ ମଧ୍ୟ ଆମେ ପ୍ରତିଦିନ ଆସୁଛୁ ଆଉ ଆଉ ପୁଣି ଯାଉଛୁ ଘରକୁ, ସାର ପାଇପାରୁନୁ ଠିକ ସମୟରେ। ଯଦି ଆମେ ସାର ଯଦି ନ ପାଇବୁ, ଆମେ ଚାଷୀ କେମିତି ଚଳିବୁ ଆଜ୍ଞା? ଡିଲର ପାଖରେ ଯଦି ଆମେ କିଣିବାକୁ ଯିବୁ ବୋଲେ ତାଙ୍କେ ଚଢା ଦରରେ ବିକୁଛନ୍ତି, ଆମେ ଚାଷୀ ଲୋକ ସମାନ ଦରରେ ପାଇପାରୁନୁ ଆଜ୍ଞା। ଡିଲରଙ୍କ ମନମାନି ଯୋଗୁଁ ବଜାରରେ ସାରର ମୂଲ୍ୟ ବୃଦ୍ଧି ଘଟୁଥିବାର ଅଭିଯୋଗ ହୋଇଛି। ଚାଷୀଙ୍କ ଏକମାତ୍ର ଭରସା ଲ୍ୟାମ୍ପ ହୋଇଥିବା ବେଳେ ସେଠି ମଧ୍ୟ ସାର ମହଜୁଦ ନଥିବା କହିଛନ୍ତି ଚାଷୀ। ସେପଟେ ଝରିଗାଁ କୃଷି ଅଧିକାରୀଙ୍କ କହିବା କଥା, ବଜାରରେ ୟୁରିଆ ସାରର ଅଭାବ ନାହିଁ। ଜିଲ୍ଲାପାଳଙ୍କ ଚିଠି ପରେ ଚାଷୀଙ୍କୁ 2 ବସ୍ତା ଏବଂ ପରେ ଆଉ 2 ବସ୍ତା ୟୁରିଆ ସାର ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। କଲେକ୍ଟର ସାର୍ଙ୍କ ଠାରୁ ଗୋଟେ ଚିଠି ଆସିଛି, ପ୍ରତି ଚାଷୀଙ୍କୁ 2 ବସ୍ତା ହିସାବରେ ସାର ବଣ୍ଟନ କର କହିକିରି, ସେହି ହିସାବରେ ଆମେ କହିଥିଲୁ ଯେ 2 ବସ୍ତା ହିସାବରେ ପ୍ରତି ଚାଷୀ ପିଛା ସାର ବଣ୍ଟନ କରାଯିବ କହିକିରି ତାଙ୍କୁ ମଧ୍ୟ ସେଇ ଚିଠିଟା ଆସିଛି ଲେମ୍ସକୁ। ଆଉ କିନ୍ତୁ ଚାଷୀମାନେ ଆମକୁ ଆଗରୁ 4 ବସ୍ତା ଦିଆ ହେଇଥିଲା, ଆଜି ମଧ୍ୟ 4 ବସ୍ତା ଦିଆଯାଉ ବୋଲିକରି କହୁଛନ୍ତି। ଆଉ ଯେଉଁଟାକି ବର୍ତ୍ତମାନ ସମାଧାନ ହିସାବରେ ଅଛି, ଆଉ ଏବେ ସେମାନଙ୍କୁ ସାର ବଣ୍ଟନ କରାଯିବ। ସାର ବଣ୍ଟନ କେନ୍ଦ୍ରରେ ବିଭିନ୍ନ ସାରର ମହଜୁଦ ଏବଂ ବିକ୍ରି ସମ୍ବନ୍ଧିତ ସୂଚନା ଲଗାଇବାକୁ ନିର୍ଦ୍ଦେଶ ରହିଛି। ହେଲେ ଝରି ଗାଁର ପ୍ରାୟ ସମସ୍ତ ସାର ବଣ୍ଟନ କେନ୍ଦ୍ରରେ ଏହି ନିୟମର ଖୋଲାଖୋଲି ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳୁଛି, ଯାହାଫଳରେ ଅଞ୍ଚଳରେ ସାର କଳାବଜାରୀର ଆଶଙ୍କା ବୃଦ୍ଧି ପାଇଛି। ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଚାଷୀ। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।